ଭୁବନେଶ୍ୱର ବିମାନବନ୍ଦରରୁ ଜବତ ବିପୁଳ ପରିମାଣର ସୁନା ରୂପା ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ଗୁଜରାଟ ଚାଲାଣ ହେଉଥିଲା ବୋଲି ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ଆରୋପ ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଜଗୁନି କହିଛନ୍ତି ମହାପ୍ରଭୁଙ୍କ ସୁନା ଟିକେ ବି କେହି କୁଆଡ଼େ ନେଇପାରିବେନି, ତେଣୁ ସାଂସଦ ଏଭଳି ଅଭିଯୋଗ ଆଣିବା ଅସୁନ୍ଦର, ଅଶୋଭନୀୟ ଓ ପାଗଳାମୀ। ରତ୍ନଭଣ୍ଡାର ଖୋଲା ହେଉ ହେଉ କ'ଣ ସୁନା ରୂପା ଉଡ଼ି ଚାଲିଗଲା କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଜଗୁନି। ଭୁବନେଶ୍ୱରରୁ ଜବତ ବିପୁଳ ପରିମାଣର ସୁନା ଓ ରୂପା ପୁରୀ ରତ୍ନଭଣ୍ଡାରରୁ ଏକ ପ୍ରାଇଭେଟ୍ ବିମାନରେ ଚାଲାଣ ହେଉଥିଲା ବୋଲି କଟାକ୍ଷ କରି ଗତ 26 ତାରିଖ ଦିନ ନିଜ ଏକ୍ସରେ ପ୍ରଥମେ ଏକ ପୋଷ୍ଟ କରିଥିଲେ ପୂର୍ବତନ ସାଂସଦ ତଥାଗତ ଶତପଥୀ। ପରେ ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ ଏକ ଭିଡ଼ିଓ ଛାଡ଼ି ତଥାଗତଙ୍କ କଣ୍ଠରେ ସରସ୍ୱତୀ ବିରାଜିଲେ ବୋଲି କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଥିଲେ, ଯାହା ଉପରେ ଆଜି କଡ଼ା ପ୍ରତିକ୍ରିୟା ରଖିଛନ୍ତି ଖୋଦ୍ ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ। ଦ୍ୱିତୀୟରେ ଜଣେ ସମ୍ମାନିତ ଲୋକ ଏମିତି କହିବାଟା ଗୋଟେ ଅସୁନ୍ଦର ଜିନିଷ, କେବେ କେବେ ଠିକ ଯେଉଁ ରାଜ୍ୟସଭା ସଦସ୍ୟ କହିବା କଥା, କିନ୍ତୁ ବାଜେ ଯେ ମନ୍ଦିର ଭିତରେ ମାଛି ପଡ଼ିଲେ ନବଖଣ୍ଡ, ଜଗନ୍ନାଥଙ୍କ ସୁନା ଚାରିଣା କୁଆଡ଼େ ଯାଇପାରିବନି, ଆଉ କୁଇଣ୍ଟାଲ କୁଇଣ୍ଟାଲ ସୁନା ତାକୁ ଯିଏ ଶୁଣିବ ଗୋଟେ କହିବ ଏଇଟା ଗୋଟେ ପାଗଳାମୀ କଥା, ରତ୍ନଭଣ୍ଡାର କ'ଣ ଖୋଲା ହଉ ସୁନା ତ ତାର ଉଡ଼ିକି ପଳେଇଲା, ଏଇଟା କହିବା କଥା ନୁହଁ, ଏଇଟା କହିବାଟା ଅସୁନ୍ଦର ଜିନିଷ, ଅଶୋଭନୀୟ ଜିନିଷ। ଲୋକମାନେ କ'ଣ ଭାବିବେ ତାଙ୍କ ଉପରେ ଲୋକ ଇମେଜ୍ ଖରାପ ହେଇଯିବ, ଏଇଟା ପିଲାଣୀ ବି କଥା, ଯିଏ ଶୁଣିବ ସିଏ ହାସ୍ୟାସ୍ପଦ କଥା, ଏଇଟା ମୁଁ ଏଇଟା ଗ୍ରହଣ କରୁନି ଓ ଏଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ସେ କହିବାଟା ବି ଅତି ଅଶୋଭନୀୟ, ଅତି ଅନୁଚିତ।